ସେ ମାଟିର ପ୍ରସବ ତାରିଖ ବଢି ଯାଇଥିଲା, 28-11 ତାର ଡେଟ୍ ଥିଲା, କିନ୍ତୁ ସେ ସପ୍ତାହ ପରେ ମଧ୍ୟ ତାର ଡେଲିଭରି ହେଇନଥିଲା। ଆଶା ଅଙ୍ଗନବାଡି ଆମର ଏନ୍ଏମ୍ ଦିଦି ସମସ୍ତେ କାଉନସିଲିଂ କଲା ପରେ ବି ସେ ମାନେ ହସ୍ପିଟାଲ ଆଣିବା ପାଇଁ ଚାହୁଁନଥିଲା। ତାର ଆଗର ଦୁଇଟା ଛୁଆ ବି ସିରିୟସ୍ କଣ୍ଡିସନରେ ସେ ଘରେ ହୋମ୍ ଡେଲିଭରି ହେଇଥିଲା। ତ ଆମେ ଚାହୁଁଥିଲୁ କେମିତି ସୁରକ୍ଷିତ ପ୍ରସବ ପାଇଁ ତାକୁ ମାଥିଲି ମେଡିକାଲକୁ ଆମେ ଆଣିବା ପାଇଁ ଚାହୁଁଥିଲୁ। ଏନ୍ଏମ୍ ଆଶା ଦିଦି ଏମାନେ ବହୁତ ପ୍ରଚେଷ୍ଟା କଲା ପରେ ମଧ୍ୟ ସିଏ ବୁଝିଲାନି, ସେଥିପାଇଁ ମୁଁ ବାଧ୍ୟ ହେଇକି ମୁଁ ନିଜେ ଗଲି। ଯେହେତୁ ଆମର ମେଟର୍ନାଲ ଏମ୍ଏମ୍ଆର୍ ଆଉ ଆଇଏମ୍ଆର୍ ବଢି ଚାଲିଛି ଦିନକୁ ଦିନ, ସେଥିପାଇଁ ମୁଁ ନିଜେ ତାକୁ ଗଲି, କାଉନସିଲିଂ କଲି, ଆଉ ସେଠି ବସି ରହିଲି, ସେ ତାକୁ ରାଜି କରେଇଲି ଆଉ ନିଜେ ଗାଡ଼ିରେ ତାକୁ ନେଇକି ଆସିଲି। ଆଉ ଏବେ ସୁରକ୍ଷିତ ଭାବରେ ତାକୁ ଆମେ ଅଲଟ୍ରାସାଉଣ୍ଡ ପୁଣି କଲୁ, ପୁଣି ତାକୁ ମା ଗୃହରେ ରଖିଛି, ତାକୁ ଏବେ ସୁରକ୍ଷିତ ତାର ସମ୍ପୂର୍ଣ୍ଣ ଭାବେ ଡେଲିଭରି ହେଇସାରିଲାଣି। ସେ ଏବେ ଠିକ ଅଛି, ମା ଆଉ ଛୁଆ ଦୁଇ ଜଣ ଠିକ ଅଛନ୍ତି, ଘରେ ଅଛି ତାର। ଡେଫିନେଟଲି କଷ୍ଟ ହୁଏ, ବାରମ୍ବାର ଲୋକମାନଙ୍କୁ ବୁଝିବାକୁ ପଡେ କୋଉଟା ଠିକ କୋଉଟା ଭୁଲ, ଗୁଣି ଗ୍ୟାରେଣ୍ଟିରେ କଣ ଅସୁବିଧା ଥାଏ ବୁଝିବାକୁ ପଡେ, କାରଣ ସେଇଟା ସିରିୟସନେସ୍ ହବ। ସେମାନେ ଗୁଣି ଗ୍ୟାରେଣ୍ଟିର କିଛି ଏଇଟା ଅନ୍ଧବିଶ୍ୱାସ ଅଛି, ଏଇଟା ଦୂରେଇବା ପାଇଁ ବହୁତ ଟାଇମ୍ ଲାଗେ। ଧୀରେ ଧୀରେ କାଉନସିଲିଂ ଚାଲିଛି ଆମର, ଆମେ ବହୁତ କ୍ୟାମ୍ପ ମୋଡ୍ରେ ସବୁ ଜାଗାରେ ଯାଇକି ଲୋକମାନଙ୍କୁ ବୁଝାଉଛୁ। ଏମିତି ଗୁଣି ଗ୍ୟାରେଣ୍ଟି ମୁଁ ଯାଇକି ପର୍ସନାଲି ବୁଝେଇଛି, ସେ ଲୋକମାନେ ବି କୋପରେଟ୍ କରନ୍ତି, କିନ୍ତୁ ଯେହେତୁ ଅନ୍ଧବିଶ୍ୱାସ ଲୋକମାନଙ୍କର ଅଛି, ଲୋକମାନଙ୍କୁ ଧୀରେ ଧୀରେ କାଉନସିଲିଂ କଲେ ଧୀରେ ଧୀରେ ତାଙ୍କର ମନ ପରିବର୍ତ୍ତନ କରିବାକୁ ପଡିବ ଆମକୁ। ନା ମୁଁ ଯୋଉ ଏସୁରାନ୍ସ ଟା ସେମାନଙ୍କୁ ଦେଇଥିଲି ଯେ ମୁଁ ସବୁ ପ୍ରକାର ସୁବିଧା କରେଇବି, ଖାଇବା ପିଇବା ରହିବା ସୁବିଧା କରେଇଦେବି, ଗାଡ଼ିରେ ନେବି, ପୁଣି ଡେଲିଭରି ହେଲା ପରେ ଗାଡ଼ିରେ ନେଇକି ଆସିବି, ଆପଣଙ୍କର କୌଣସି ଅସୁବିଧା ହବନି, ସେସବୁ କଥା ମୁଁ ରଖିଛି। ସେମାନେ ବି ଖୁସି ଅଛନ୍ତି, ଯାହା ସାର୍ କହିଲେ କିନ୍ତୁ ଅସୁବିଧା ହେଲା, ସେମାନେ ବି କାଲି ସକାଳକୁ ଅଲଗା ଲୋକଙ୍କୁ କହିବେ ସେ ଗାଁର ଯେମିତି ନେକ୍ସଟ ଅନୱାର୍ଡ ଆଉ ହୋମ୍ ଡେଲିଭରି ହବନି, ସମସ୍ତେ ଚାହିଁବେ ଯେ ଆମେ ଯାଇକି ହସ୍ପିଟାଲରେ ମାନେ ଭାରତ ସରକାର ଯାହା ଯୋଉ ଓଡ଼ିଶା ସରକାର କରିଛି ସେ ସୁବିଧାରେ ସେମାନେ ପାଇପାରିବେ। ସବୁ ମାଲକାନଗିରି କଲେକ୍ଟର ସିଡିଏମ୍ ସାର୍ ସବୁବେଳେ ଆମକୁ ଉତ୍ସାହିତ କରନ୍ତି ଯେ କେମିତି ଆପଣ ମାନେ ଯାଆନ୍ତୁ ଫିଲ୍ଡ ଲେଭେଲରେ ଯାଇକି ସମସ୍ତଙ୍କୁ ବୁଝାନ୍ତୁ ଏ ବିଷୟରେ। ତ ମୁଁ ସବୁବେଳେ ଚେଷ୍ଟା ଚଲେଇଛି, ଆମର ଏଏନ୍ଏମ୍ ଦିଦି ଆଶା ଦିଦି ମତେ ଖବର କଲେ ଯେ ଏଇ ଲୋକ ବୁଝୁନି ସାର୍, ଆପଣ ଟିକେ ଚେଷ୍ଟା କରନ୍ତୁ ଆମେ କେମିତି ତାକୁ ଆଣିପାରିବା। ତ ମୁଁ ସେଇଟା ଶୁଣିଲା ପରେ ତାର ନେକ୍ସଟ ଡେ ହିଁ ଯୋଉଦିନ ଶୁଣିଲି ନେକ୍ସଟ ଡେ ମୁଁ ମୋର ଡ୍ୟୁଟି ସାରିକି ଗଲି, ତାକୁ ନେଇ ଆସିଲି। ବୁଝେଇଲା ପରେ ତାଙ୍କ ଘର ଲୋକ ସବୁ କୋପରେଟ ଥିଲେ, ମା ଟି ବୁଝୁନଥିଲା, ତାକୁ ବୁଝିଲା ପରେ ଫାଇନାଲି ସେ ଆସିଲା ଆଉ ସୁରକ୍ଷିତ ଡେଲିଭରି ତାର ହେଲା। ଡର ତ ନିହାତି ରୁହେ, କିନ୍ତୁ ତାଠୁ ଭଲ ଆମେ କିଛି ତାର ମୁଁ ଜାଣିଛି ସେତିକି ଏକ୍ସପିରିଏନ୍ସ ହେଇଛି କି ଆମର ଚିକିତ୍ସା ବ୍ୟବସ୍ଥା ଉପରେ ସେତିକି ମୋର ଅଛି ଷ୍ଟ୍ରଙ୍ଗ ବିଲିଭ ଅଛି ଯେ ଆମେ ତାଠୁ ବେଟର ଚିକିତ୍ସା କରିପାରିବା ଗୁଣି ଗ୍ୟାରେଣ୍ଟିଠୁ। ସେଥିପାଇଁ ତାଙ୍କୁ ଏସୁରାନ୍ସ ଦେଇକି ଆଣିଲି, ସିଏ ଯେତେବେଳେ ସିଏ ଫଳପ୍ରଦ ପାଇଲା ସେ ଡେଫିନେଟଲି କାଲି ସକାଳୁ ଆଉ 100 ଲୋକଙ୍କୁ କହିବ ସିଏ ଯେ ନା ସାର୍ ଠିକ କହୁଥିଲେ, ସମସ୍ତେ ଯାଆନ୍ତୁ ଯେ ହସ୍ପିଟାଲରେ ଡେଲିଭରି ହୁଅନ୍ତୁ, ସେ ଡେଫିନେଟଲି କହିବ। ମାନେ ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ସୁବିଧା କରୁଛି, କିନ୍ତୁ ଆମେ ତାକୁ ଆପ୍ରୋପ୍ରିଏଟ ତାର ପାଇପାରୁନି, ସେଥିପାଇଁ ଆମର ବହୁତ ଯେହେତୁ ଆମର କେବିକେ ଏରିଆରେ ଅଛି ମାଲକାନଗିରି ବହୁତ ଟିକେ ପଛୁଆ ଦିଗ ଅଛି, ତ ସେଥିପାଇଁ ଆମେ ଲୋକମାନଙ୍କୁ ବୁଝିବାକୁ ପଡ଼େ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କ'ଣ କ'ଣ ବ୍ୟବସ୍ଥା କରିଛି, ସେମାନେ କେମିତି ସୁବିଧା ଠିକ ସେ ପାଇପାରିବେ, ତାଙ୍କ ଭାଷାରେ ଟିକେ ଭଲସେ ସରଳ ଭାବରେ ବୁଝିବାକୁ ପଡିବ।